ଶୁଭ ସକାଳ। ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ଆମେ ଭାଷା ସାହିତ୍ୟ ବହିର ଛୋଟ ମୋର ଗାଁଟି ପଦ୍ୟଟିକୁ ଆମେ ପୂର୍ବ କ୍ଲାସ୍ରେ ପଢ଼ାଇଥିଲେ ଏବଂ ତା'ର ପରବର୍ତ୍ତୀ ପଂକ୍ତିକୁ ଆଜି ଆମେ ପଢ଼ାଇବା। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପଂକ୍ତି ନମ୍ବର 16, ଯେ କବି ତାଙ୍କର ସେଇ ଗାଁ ମାଟିର ଜନ୍ମ ମାଟି କଥାକୁ ମନେ ପକାଇଛନ୍ତି। ଜନ୍ମ ମାଟିର କ'ଣ କ'ଣ ଦୃଶ୍ୟ ସେ ଅନୁଭବ କରୁଥିଲେ, ଗାଁରେ କିଭଳି ଲୋକ ଥିଲେ, କ'ଣ କ'ଣ ତାଙ୍କ ବାଲ୍ୟ ଜୀବନ କଟିଥିଲା, ସେ ବିଷୟରେ ସେ ଆଲୋଚନା କରିଛନ୍ତି। ବର୍ତ୍ତମାନ ଆମେ ପଂକ୍ତିରୁ ଦେଖିବା। ମୁହଁଟା ତା'ର କାତିରୁ ବାଡ଼ ଦାଢ଼, ପଣତ କାନି ଛୁଆଇଁ ବାଡ଼, ଲଗାଇ କଳି ଝୁଣିବ ହାଡ଼, ଡାକିବ କେତେ କୁହାଟି, ଛୋଟ ମୋର ଗାଁଟି। କବି ଏଠି ତାଙ୍କର ସେଇ ଗାଁର ଜଣେ କଳି ବୁଢ଼ୀ, ବୁଢ଼ୀ କଥା ମନେ ପକାଇଛନ୍ତି ଯେ ସେ କ'ଣ ହେଉଥିଲା ନା ସେ ଏଭଳି କଳି କରୁଥିଲା, ତା ମୁହଁଟା ତା'ର କାତିରୁ ଦାଢ଼। କାତି ଅର୍ଥ ଗୁଆ ଯେଉଁଥିରେ କଟାଯାଏ, ତାକୁ କାତି କୁହାଯାଏ। ଗୁଆ କାତିର ଦାଢ଼ ଯେମିତି, ତା କଥା ଗୁଡ଼ାକ ସବୁବେଳେ ସେମିତି। ଖାଲି ସେତିକି ନୁହେଁ, ସେ ସମସ୍ତଙ୍କ ସହିତ ଆପଣା ଛାଏଁ କଳି କରେ। ଯେମିତି ଆମର ଗୋଟେ ପ୍ରବାଚ ଅଛି ଯେ ବାଡ଼ରେ କାନି ପକାଇ ବା ଲୁଗା ଜାଡ଼ିକିରି କଳି କରିବା। ତେଣୁ ସେଇଥିପାଇଁ କବି କହୁଛନ୍ତି, ପଣତ କାନି ଛୁଆଇଁ ବାଡ଼, ଲଗାଇ କଳି ଝୁଣିବ ହାଡ଼। କଳି କରେ ସେ କେମିତି ନା ସତରେ ଏତେ କଟୁ କଥା ସେ କୁହେ, ହାଡ଼ ଯେମିତି ଝୁଣନ୍ତି ବା ତାକୁ ଶୋଷି ଦିଅନ୍ତି, ସେଭଳି ହାଡ଼ ଝୁଣିଲା ଭଳିଆ କବି ମନେ କରୁଛନ୍ତି। ଡାକିବ କେତେ କୁହାଟି, ଆଉ ଏଭଳି ସେ ରଡ଼ି କରେ ଯେ କି କୁହା ଡାକ ଠାରୁ ମଧ୍ୟ ଆହୁରି ବଡ଼। ତେଣୁ କବି ସେଇ କଥା ମନେ ପକାଇଛନ୍ତି ଏବଂ ପରବର୍ତ୍ତୀ ପଂକ୍ତିରେ କହିଛନ୍ତି, ଗାଁର ପୁଣି ବାଗୁଡ଼ି ଖେଳ, କେଳୁଆ ନିଧି ଅଇଁଠା ବେଳେ, କେତେକେ ଯିଏ କେତେକେ ମରେ, ମରେ ନା ଖାଲି କାଟି, ଛୋଟ ମୋର ଗାଁଟି। ଆହୁରି କବି କ'ଣ କହୁଛନ୍ତି? ତାଙ୍କର ସେ ପିଲାଦିନର ବାଲ୍ୟକାଳ କଥା ମନେ ପକାଇଛନ୍ତି। ଗାଁରେ ବାଗୁଡ଼ି ଖେଳ ଖେଳନ୍ତି ଯେ ତାଙ୍କ ସାଙ୍ଗସାଥିମାନଙ୍କ ସହିତ ବାଗୁଡ଼ି ଖେଳ ଖେଳିଲା ବେଳେ କିଏ ଜିତେ, କିଏ ହାରେ। ତେଣୁ ଏଠି କିଏ ମରେ ବା କିଏ ବଞ୍ଚେ। ତେଣୁ ସେମାନଙ୍କ ଭିତରୁ ଏଠି ମରେ ଏବଂ ବଞ୍ଚେ ଅର୍ଥ କ'ଣ ହେଉଛି ନା ଯିଏ ଖେଳିବାକୁ ଯାଏ, ଖେଳାଳି ଜଣେ ଅନ୍ୟ ପଟକୁ ଯାଏ, ଯଦି ସେମାନେ ତାକୁ ଅଟକାଇ ଦେଲେ, ତାଙ୍କର ଯେଉଁ ଗୋଟେ ଚିହ୍ନ ଥାଏ, ତାକୁ ପାହି କହନ୍ତି, ସେ ପାହି ସେପଟରୁ ଯାକୁ ଅଟକାଇ ଦିଅନ୍ତି, ସେ ମରିଯାଏ। ଏବଂ ଯିଏ ତାକୁ ସେପଟକୁ ପୁଣି ଘୋଷାରି ଘୋଷାରିକା ନେଇ ଆସିପାରିଥାଏ, ସିଏ ଜିଇଁଯାଏ। କିନ୍ତୁ ଏଇ ଖେଳରେ ହାର ଜିତି ମଧ୍ୟରେ କିନ୍ତୁ ଜଣେ ଏକା ସେ ବଞ୍ଚିଥାଏ ଯେ ସେ ହେଉଛି କା। ଏଇ ବାଗୁଡ଼ି ଖେଳରେ ଗୋଟେ କା ଥାଏ। ସେ କାଟା କ'ଣ ହୁଏ ନା ଜଣେ ମରିଗଲା ପରେ ବି ସେ ପୁଣି ଆଉଥରେ ସେ ଖେଳିପାରେ। ଗାଁର ଶେଷ ଶେଷେ ଏକଣା ଘରେ, ବଉଳ ଫୁଲ ଯେଉଁଠି ଝରେ, ଥିଲା ଯେ ପୁଣି ବିଧବା ଏକ, ବାଳୁତ ତାର ଛୁଆଟି, ଛୋଟ ମୋର ଗାଁଟି। କବି ଆହୁରି ମନେ ପକାଉଛନ୍ତି, ଗାଁ ଶେଷ ମୁଣ୍ଡରେ ଜଣେ ବିଧବା ସ୍ତ୍ରୀ ଲୋକ ରହୁଥିଲା, ଯେଉଁଠି ତା ଘର ଆଗରେ ଗୋଟେ ବଉଳ କୋଳି ଗଛ ଥିଲା। ସେ ବଉଳ କୋଳି ଗଛରୁ ସବୁଦିନେ ଫୁଲ ଝରୁଥିଲା ଏବଂ ତା ଘରେ ଗୋଟେ ଛୋଟ ଶିଶୁ, ମାନେ ବାଳୁତ ଅର୍ଥ ଛୋଟ ଶିଶୁଟିଏ ମଧ୍ୟ ତାର ଥିଲା। ହବିଷ ଖାଇ ଚଉରା ମୂଳେ ନିତି ସେ ଆସେ ପ୍ରଣତି ଢାଳେ, ଆକାଶ ଦୀପ ହୋଇ ସେ ଜଳେ, ଭୋକିଲା ତାର ସାହାଟି, ଛୋଟ ମୋର ଗାଁଟି। କବି ଆହୁରି କହୁଛନ୍ତି, ହବିଷ ଖାଇ ଚଉରା ମୂଳେ। ହବିଷ କେଉଁମାନେ ଖାଆନ୍ତି? ଯେଉଁମାନଙ୍କର ସ୍ୱାମୀ ମରିଯାଇଥାନ୍ତି, ତାଙ୍କୁ ବିଧବା କୁହାଯାଏ। ସେମାନେ କାର୍ତ୍ତିକ ମାସରେ ହବିଷ ବ୍ରତ ପାଳନ କରନ୍ତି ଏବଂ ଚଉରା ମୂଳେ ତାଙ୍କ ଉଦ୍ଦେଶ୍ୟରେ ପ୍ରଦୀପ୍ତ ପ୍ରଦୀପ ଜାଳନ୍ତି। ଦୀପ, ପ୍ରଦୀପ ମାନେ ଦୀପ ଜାଳନ୍ତି, ଆକାଶ ଦୀପ ତାକୁ କୁହନ୍ତି। କେମିତି କରେ ନା ଭୋକିଲା ତାର ସାହାଟି, କାରଣ ଉପାସ ରହିଥାଏ। ତେଣୁ ସେଇ ଭୋକିଲା ପେଟରେ ତାର ପ୍ରଦୀପ ଜାଳେ ବା ଦୀପ ଜାଳେ, ଆକାଶ ଦୀପ ତା ସ୍ୱାମୀ ପାଇଁ, ସ୍ୱାମୀର ମଙ୍ଗଳ କାମନା ପାଇଁ ଜାଳିଥାଏ। ଏସବୁ କଥା ଛବିଟି ପରି ପ୍ରବାସେ ମନେ ଉଠେଇ ଝାଳି, ଇଚ୍ଛା ହୁଏ ମାଟିରେ ତାର ଶିରଟି ଥରେ ନୁଆନ୍ତା ନୁଆନ୍ତି, ଛୋଟ ମୋର ଗାଁଟି। ପିଲାମାନେ, କବି ଏଭଳି ବିଭୋର ହୋଇପଡ଼ିଛନ୍ତି, ବିଭୋର ହୋଇପଡ଼ିଛନ୍ତି। ଏସବୁ କଥା ମନେ ପଡ଼ିଲା ବେଳେ ସେ ତାଙ୍କର ସେଇ ଜନ୍ମ ମାଟି କଥା, ଜନ୍ମ ଗାଁ କଥା ମନେ ପକାଇଛନ୍ତି। ସେ କହୁଛନ୍ତି, ଏସବୁ କଥା ଛବିଟି ପରି ସତେ ଯେମିତି ତାଙ୍କ ଆଖି ଆଗରେ, ମାନେ ଜୀବନ ସାରା ଭିତରେ, ଜୀବନ ଯନ୍ତ୍ରଣା ଭିତରେ ସେ ଏକ ଛବି ପରି ସେ ମନେ କରିଛନ୍ତି। ପ୍ରବାସେ ମନେ ଉଠେଇ ଉଝାଳି। ତେଣୁ ପ୍ରବାସେ ଯେତେବେଳେ ମନେ ମନେ ସେ ଭାବନ୍ତି ଯେ ତାଙ୍କ ଗାଁ କଥା ମନେ ପକାନ୍ତି, ସେତେବେଳେ ଇଚ୍ଛା ହୁଏ ଏଇ ମାଟିରେ ତାଙ୍କ ମୁଣ୍ଡକୁ ନୁଆଇଁ ହେବା ପାଇଁ। କାହିଁକି ନା ସେ ଏଇ ମାଟିରେ ଜନ୍ମଗ୍ରହଣ କରିଛନ୍ତି, ଛୋଟରୁ ବଡ଼ ହୋଇଛନ୍ତି, ଏଇ ମାଟିରେ ଗାଁରେ ତୋଟାରେ କେତେ ଖେଳ ଖେଳିଛନ୍ତି, ଏଇ ସମୁଦ୍ର ନଈ ପାହାଡ଼ ବଣ ଏଠି ବୁଲିକରି ପରିବେଶର ଉପଭୋଗ କରିଛନ୍ତି। ତେଣୁ ଏ ପବିତ୍ର ଗାଁ ପ୍ରତି ତାଙ୍କର ଏତେ ମମତା ବଢ଼ିଯାଇଛି, ଶେଷରେ ତାଙ୍କର ମଥାଟି ବା ତାଙ୍କ ଶିରଟି ଏଇ ମାଟି ପାଇଁ ନଇଁ ଯିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ପିଲାମାନେ, ବିଷୟଟି ସବୁ ଆମେ ପଢ଼େଇ ସାରିଲେ, ତୁମେ ତାକୁ ସ୍ୱର ଦେଇ ତାକୁ ଆବୃତ୍ତିକୁ କରିବାକୁ ଚେଷ୍ଟା କରିବ। କଷ୍ଟ ଶବ୍ଦ ଗୁଡ଼ିକ ଏଥିରେ ଦିଆଯାଇଛି ଏବଂ ଆର ପ୍ରଶ୍ନ ଉତ୍ତର ଗୁଡ଼ିକ ଦିଆଯାଇଛି, ସଂକ୍ଷିପ୍ତ ପ୍ରଶ୍ନ ଦିଆଯାଇଛି। ଛୋଟ ମୋର ଗାଁଟି କବିତାର କବି କିଏ? ଆମେ ଜାଣିଛେ, ପ୍ରଥମେ ପଢ଼ିଛେ, ଛୋଟ ମୋର ଗାଁ କବିତାଟିର କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ତାଙ୍କର ଦୁଇଟି ବହିର ନାମ ଲେଖ। ତାଙ୍କର ଦୁଇଟି ବହିର ନାମ, ତାଙ୍କର ଦୁଇଟି ବହିରେ ମାଟି ମମତା, ମା ମାଟି, ଏମିତି ଅନେକ ବହି ଅଛି। ତାଙ୍କୁ ତାଙ୍କ ବହି ଭିତରୁ ଯାହା ହେଲେ ଦୁଇଟି ବହିରୁ ତୁମେ ଜାଣିଥିବ ଯଦି ଲେଖିବ। ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି କହିବାର ତାତ୍ପର୍ଯ୍ୟ କ'ଣ? ଭୂଗୋଳ ପୋଥି ପଥରେ ପତେ ନଥାଉ ତାର ନାଁଟି କହିବାର ତାତ୍ପର୍ଯ୍ୟ ହେଉଛି ଏଇଆ ଯେ ଏଇ ଗାଁଟି, ଯେଉଁ ଗାଁରେ ସଚ୍ଚିଦାନନ୍ଦ ରାଉତରାୟ ଜନ୍ମଗ୍ରହଣ କରିଛନ୍ତି, ସେ ପୋଥି ବା ଗ୍ରନ୍ଥରେ ତା ନାଁ ଯଦି ନଥାଉ ପଛେ, କିନ୍ତୁ ସେ ତାଙ୍କ ପାଇଁ ଏକ ଅବିସ୍ମରଣୀୟ ଗାଁ। କବିଙ୍କ ପାଇଁ ତାଙ୍କର ଛୋଟ ଗାଁ କାହିଁକି ସ୍ୱର୍ଗ ପରି ମନେ ହେଉଛି? କାରଣ ସେଇଠି ତାଙ୍କର ଜନ୍ମଗ୍ରହଣ କରିଛନ୍ତି, ସେଇଠି ଏନ୍ତୁଡ଼ିଶାଳ ଥିଲା, ସେଇଠି ଦିନେ ତାଙ୍କର ଚିତାଭସ୍ମ ଶେଷ ହେବ। ତେଣୁ ଏଇ ଗାଁ ମାଟି ପାଣି ପବନରେ ସେ ବଢ଼ିଛନ୍ତି। ଏଇ ଗାଁ ମାଟି ପାଣି ପବନରେ ତାଙ୍କର ବାଲ୍ୟ ଜୀବନ, ମାନେ ଯୁବା ଜୀବନ, ସବୁ ଜୀବନ ଏତିକ ବାର୍ଦ୍ଧକ୍ୟ ଜୀବନ କଟେଇଛନ୍ତି। ତେଣୁ ସେ ଗାଁକୁ ନିଜର ସ୍ୱର୍ଗ ପରି ମନେ କରିଛନ୍ତି। ପାଞ୍ଚଟି ପିଞ୍ଜରା କାଠି ଶେଷରେ କ'ଣ ହେବ? ପାଞ୍ଚଟି ପିଞ୍ଜରା କାଠି ଶେଷରେ ଶ୍ମଶାନରେ ଦାହ ହେବ। ଗାଁର ଜଳ କବିଙ୍କ ଦେହରେ କିପରି ଭାବରେ ପ୍ରବାହିତ ହୁଏ? ଗାଁର ଜଳ ପ୍ରବାହିତ ଗଙ୍ଗା ପରି ପ୍ରବାହିତ ହୁଏ, ଝରଣା ପରି ପ୍ରବାହିତ। ରକ୍ତ ଶିରା ଶିରାରେ ଯେଉଁ ଆମର ଶିରାରେ ଯେଉଁ ରକ୍ତ ପ୍ରବାହିତ ହେଉଛି, ସେ ରକ୍ତ ଭଳି ପ୍ରବାହିତ ହୁଏ। ଧନ୍ୟବାଦ ପିଲାମାନେ। ଏଇ ପ୍ରଶ୍ନ ଉତ୍ତର ଗୁଡ଼ିକ ମୁଁ ଏତିକି କହିଦେଲି। ଅବଶିଷ୍ଟ ପ୍ରଶ୍ନ ଉତ୍ତର ଗୁଡ଼ିକ ନିଜେ କରିବା ପାଇଁ ଚେଷ୍ଟା କରିବ। ଯଦି କୌଣସି କାହାର ନ ଆସେ, ତାହେଲେ ତାକୁ ଆମେ ପୁନର୍ବାର କରାଇଦେବା। ଏଇ 2 ନମ୍ବର, 1 ନମ୍ବର ପ୍ରଶ୍ନ ଉତ୍ତର ଏତିକ କରିକିରି ଅନଲାଇନରେ ପଠାନ୍ତୁ ଏବଂ ତାର ପ୍ରଶ୍ନ ଉତ୍ତର ଦେଖା ସାରିଲା ପରେ 2 ନମ୍ବର କରିବା। ଧନ୍ୟବାଦ।